ସବୁଠୁ ଗୁରୁ ମନ୍ତ୍ର ହେଲା କଷ୍ଟମରକୁ ଏଭଳିଆ କର ଏଭଳିଆ କିଛି ଆପଣ ସର୍ଭିସ ଦିଅନ୍ତୁ ଯେ ସେଇ କଷ୍ଟମର ଆଉ ପାଞ୍ଚ ଜଣ ଡାକିକି ଅଟୋମେଟିକ ଆଣିବ। ଇଏ ବଡ଼ି ଅଚ୍ଛି ବାତ କହିଲେ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେ ଚାହେ ସେ ଯେକୌଣସି ଗୋଟେ ବିଜନେସ୍ ହଉ, ଯେକୌଣସି ବିଜନେସ୍ ଆପଣ ଏମିତି କଥାବାର୍ତ୍ତା କରନ୍ତୁ, ଏମିତି ଗୋଟେ ବ୍ୟବହାର ଦେଖାନ୍ତୁ, ଏମିତି ଗୋଟେ ଜିନିଷ ଦେଖନ୍ତୁ, ଯାହାଫଳରେ ସେଇ କଷ୍ଟମର ଅଟୋମେଟିକ ଆପଣ ନାଁ ସବୁଆଡ଼େ କହିବ ଏବଂ କାମ ଅଟୋମେଟିକ ଆପଣଙ୍କ ଆସି ପହଞ୍ଚିବ, ଆପଣ ହାତ ବି ବନ୍ଦ ହେବ ନାହିଁ। ଯେଉଁଟାକି ଏଟା ଗୁରୁ ମନ୍ତ୍ର ଭାବେ ଭାବିକି ଏଟା ଏଇଟା କାମରେ ଲଗାନ୍ତୁ। ସେଥିପାଇଁ ମୁଁ ସବୁବେଳେ କହେ, ଯୋ ଦିଖେଗା ନାହିଁ ଓ ଶିଖେଗା ନାହିଁ, ଯୋ ଶିଖେଗା ନାହିଁ ଓ କଭି ଜିତେଗା ବି ନାହିଁ ଲାଇଫ ମେ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ, ବଏଜ୍ ପାଇଁ, ଗାର୍ଲସ ପାଇଁ, ସ୍ତ୍ରୀଲୋକ ପାଇଁ, ସମସ୍ତଙ୍କ ପାଇଁ। ଯେଉଁମାନେ ଏଇ 10 ମିନିଟ୍ ଭିଡ଼ିଓକୁ ଦେଖିଦେବେ ସେମାନେ ମାସକୁ 15,000-20,000 ଇନକମ୍ କି ତାଠୁ ଅଧିକଙ୍କର ବି ନିଜର ସକ୍ଷମ ଅଛି କରିପାରିବେ। ସବସ୍କ୍ରାଇବ୍ କରି ଅଲ୍ ମାଇଲ୍ ଆପଣ ପଇସା ଲାଗୁନି, କିନ୍ତୁ ଗୋଟେ ନଲେଜ୍ ପାଇଯିବେ, ଗୋଟେ ଆଇଡ଼ିଆ ପାଇଯିବେ, ସେ ଆଇଡ଼ିଆରେ ଆପଣ ଆଗକୁ କାମ ଲଗେଇକି ବଢ଼ିପାରିବେ। ସମସ୍ତଙ୍କ ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ବି ଚାକିରି କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ହେଉଛି ଏ ଭିଡ଼ିଓଟି ଆପଣ ଦେବାକୁ ଚାହୁଁଛି। କାରଣ ଏଇ ଆଜିର ଭିଡ଼ିଓରେ ଯେଉଁ ଏଜୁକେସନ୍ ଉପରେ ମୁଁ ଦେବାକୁ ଚାହୁଁଛି, ଏଜୁକେସନ୍ ଗୋଟେ ଜିନିଷ, ଏଭଳିଆ ଜିନିଷ ଆପଣଙ୍କୁ ମୋଟିଭେଟ୍ କରିବ ଟଙ୍କା ଇନକମ୍ କରିବା ପାଇଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେନି, ଆପଣ ସ୍କିପ୍ କଲେ ଆପଣ ଜାଣିପାରିବେ କିଛି ଜିନିଷ ରହିଯିବ ଆପଣ ଜାଣିପାରିବେ ନାହିଁ। ତ 10 ମିନିଟ୍ ଭିଡ଼ିଓ ଦେଖି ଆପଣ ଯଦି 10,000 ଇନକମ୍ କରିବା ଗୋଟେ ମୋଟିଭେଟ୍ ପାଇଯାନ୍ତି, କିଛି ଜାଣିପାରନ୍ତି ଆକ୍ଚୁଆଲି କ'ଣ, ଆରାମସେ କିଛି କରିପାରିବେ। ଯଦି କିଛି ବି ଆଇଡ଼ିଆ ନାହିଁ ତ ମୋତେ କଲ୍ କରିପାରିବେ। ନୋ ରିକ୍ୱାୟାର୍ କମ୍ପ୍ୟୁଟର ଆଣ୍ଡ ପ୍ରିଣ୍ଟର, ଅଲ୍ ୱାର୍କ କ୍ୟାନ୍ ଡୁ ୟୁର ସ୍ମାର୍ଟଫୋନ୍। କମ୍ପ୍ୟୁଟର ବା ପ୍ରିଣ୍ଟର ନଥାଇ କେବଳ ସ୍ମାର୍ଟଫୋନ୍ ମୋବାଇଲରେ ସବୁ କାମ କରିପାରିବେ। ଏଇଟା ମୁଁ ଗୋଟେ ଜିନିଷ ତିଆରି କରିଛି ଆପଣଙ୍କୁ କହୁଛି, ନିଜ ଦୋକାନ, ଯେକୌଣସି ଦୋକାନ ହେଉ କିମ୍ବା ନିଜର ମୋବାଇଲରେ ଡିଜିଟାଲ ସେବା ଦେଇ ମାସକୁ 15,000-20,000 ଟଙ୍କା କି ତାଠୁ ଅଧିକ ଇନକମ୍ କରିବାର ସୁଯୋଗ ପାଆନ୍ତୁ। ସମସ୍ତେ ଦେଖନ୍ତୁ, ବେପାର ହେଉଛି ଏଭଳିଆ ଜିନିଷ, ବିଜନେସ୍ ଏଭଳିଆ ଜିନିଷ, ସମସ୍ତେ ଚାହାନ୍ତି ବଢ଼ିବା ପାଇଁ। ବହୁତ ଲୋକ ଅଛନ୍ତି ବେପାର, ଲୋକ ନଥିଲା ବେଳେ ମୋବାଇଲ ଚଲାନ୍ତି, ଲୋକ ତ ବେପାର ଦୋକାନରେ ନଥିବେ କୌଣସି ଲୋକ ମୋବାଇଲ ଚଲାଉଥିବେ, କିଛି ଲୋକ ଅଛନ୍ତି ବି ସେ କେମିତି ବିଜନେସ୍ ବଢ଼ିବ ସେ କାମ ଶିଖୁଛନ୍ତି, ଯାହାଫଳରେ ନିଶ୍ଚିତ ଏବେ ବୁଝିପାରୁଥିବେ କାର୍ ବିଜନେସ୍ ଏବେ ବଢ଼ିବ। ବିଜନେସ୍ କରିବାର କିଛି ଟ୍ରିକ୍ ସିଷ୍ଟମ୍ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଗରୁ ଜନସେବା କେନ୍ଦ୍ରରେ ବହୁତ ପବ ଭିଡ଼ ହେଉଥିଲା, ସେ ଇଶ୍ରମ ହେଉ କି ଅନ୍ୟ କିଛି ହେଉ, ବର୍ତ୍ତମାନ ଏବେ ଦେଖିବେ ସମସ୍ତଙ୍କ ଡାଉନ୍ ଅଛି ବର୍ତ୍ତମାନ। ସମସ୍ତେ ବର୍ତ୍ତମାନ କ'ଣ କରିବେ କ'ଣ ନାହିଁ, ପୁଣି କିଛି ଯୋଜନା ଆସନ୍ତା କି, ସମସ୍ତଙ୍କର ଏଇ ଅବସ୍ଥା ଦେଖି ସମସ୍ତେ ବର୍ତ୍ତମାନ ନିରବ ଅଛନ୍ତି। ତେଣୁ ବର୍ତ୍ତମାନ ଯାହାଫଳରେ ଆପଣଙ୍କ ଇନକମ୍ଟା ଗୋଟେ ଷ୍ଟେଜ୍ରେ ରହିଯାଇଛି ନା, ଆପଣ ତାକୁ ଉପରୁ ନେବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ଓପନ୍ ହେଲେ ଫାଷ୍ଟ କଥା ମୁଁ ତା କହୁଛି, ଯେଉଁମାନେ ବି ଆପଣଙ୍କ ଦୋକାନକୁ ଆସୁଛନ୍ତି, ସେ ଜନସେବା କେନ୍ଦ୍ର ହେଉ କି ଯେକୌଣସି ଗୋଟେ ଦୋକାନ ହେଉ, ତାଙ୍କୁ ଏକ୍ସଟ୍ରା କଥା କିଛି କୁହନ୍ତୁ। ମତଲବ ମାନେ ବିଜନେସ୍ କରିବା ପାଇଁ ହେଲେ ତାଙ୍କର ବି ସେ ଜିନିଷ ଦରକାର, ଲୋକ ଜାଣିବେ କିପରି ତାଙ୍କର ଜିନିଷ ଆପଣଙ୍କ ପାଖରେ ହେଉଛି କି ନାହିଁ ବୋଲିକି, କି ରିକ୍ୱାୟାରମେଣ୍ଟ ଅଛି କି ନାହିଁ, କି ଏଇଟା ତାଙ୍କ ଦରକାର ଅଛି କି ନାହିଁ, ଥରେ କହିକି ଦେଖନ୍ତୁ ନା। ଗୋଟେ ଛୋଟିଆ କଥା ଏଇଠି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋର ଯାଇଥିଲି ମଝିରେ ଭୁବନେଶ୍ୱର ଯାଇଥିଲି, ଫେରିଲା ବେଳକୁ ମୋର ମାନେ ଫୋନ୍ପେରେ ପଇସା ଅଛି ବଟ୍ ଏଟିଏମ୍ରେ ପଇସା ନାହିଁ, ଏଟିଏମ୍ କୌଣସି ସବୁ ଏଟିଏମ୍ ବର୍ତ୍ତମାନ ବନ୍ଦ ଅଛି। ତ ମୁଁ ଭାବିଲି, ମୋତେ ସେମାନେ କହିଲେ ଯେ ଏଠି ଏଟିଏମ୍ ଯାଅ, ସେ ଏଟିଏମ୍ ଯାଅ, ସେ ଏଟିଏମ୍ ଯାଅ, ମୁଁ ବି ଏଟିଏମ୍ ଗଲି, ସବୁ ଏଟିଏମ୍ ତାଲା ପହଞ୍ଚି କାନ୍ଦ ପୂର୍ବଦିନ ବନ୍ଦ ଥିଲା। ତ ମୁଁ କ'ଣ କଲି ନା, ସେଠୁ ଭାବିଲି ଆଉ ସବୁ ଏଟିଏମ୍ ତ ବନ୍ଦ, ଜିନିଷ ତ କିଣିଛାଛି, ସେ ତ ଫୋନ୍ପେ ଚଲାଉ ନାହିଁ, ପୁଣି କ'ଣ କରିମି, ତ ଜିନିଷ ଆଇଦର ଫେରେଇବି କିମ୍ବା ମୁଁ ଯାଇକି କୌଣସି ପୁଣି ଅର୍ଦ୍ଧ ଦୂର ବାଟରୁ ଯାଇକି ଏଟିଏମ୍ରୁ ପଇସା ଆଣିବାର ସମ୍ଭବପର ନୁହେଁ। ମୁଁ ସେଠୁ କ'ଣ କଲି ନା ସାଙ୍ଗେ ସାଙ୍ଗେ ସେ ଯେଉଁ କିଛି ଲୋକଙ୍କୁ ମୁଁ ଆଗେ ଜଣାଇଦେଲି, ଭାଇ ମୋର ଏଇ ପ୍ରୋବ୍ଲେମ୍ଟା ଅସୁବିଧା ହେଇଛି, ଯଦି ଜଣାଇଦେଲି ସେମାନେ କ'ଣ କଲେ ନା ତୁରନ୍ତ ମୋତେ ହେଲ୍ପ କରିବାକୁ 5-2 ଜଣ ଲୋକ ଭାରେ, ଭାଇ ଏଇ କଥା ଠିକ୍ ଅଛି ଆପଣ ମୋତେ ଫୋନ୍ପେ କରିଦିଅନ୍ତୁ, ମୁଁ ଆପଣଙ୍କୁ କ୍ୟାସ୍ ଦେଇଦେଉଛି। ତାହେଲେ ଏଠୁ କ'ଣ ଶିଖିଲେ, ତାମାନେ ମୁଁ ଗୋଟେ କଥା କହିଲି ବୋଲିକି ମୋ କାମର ସଲ୍ଭ ସେ କରିଦେଲେ। ସେଇବା ଆପଣ ସବୁ କଥା ଆପଣ କହିବାକୁ ପଡ଼ିବ, ଆପଣମାନେ ଯେଉଁ ହ୍ୱାଟ୍ସଅପ୍ ଷ୍ଟାଟସ୍ର ହେଉ କି କୌଣସି ଜିନିଷର ହେଉ, ଆପଣ ବହୁତ ଲୋକ ଅଛନ୍ତି, ଆପଣ ଥରେ କୁହନ୍ତୁ ସେ ବିଜନେସ୍ ହେଉ କି ମାର୍କେଟିଂ କାମ ହେଉ, ଯେକୌଣସି କଥା ହେଉ, ଆପଣ ଯେଉଁ କାମ ବି କରୁଛନ୍ତି ଟିକିଏ ଅଲଗା କରି କୁହନ୍ତୁ, ଯାହାଫଳରେ ଆପଣଙ୍କର ଆପଣ ଦେଖନ୍ତୁ ଗୋଟେ ଜିନିଷ ବାର ବାର ଆପଣ କରୁଛନ୍ତି ଆପଣ କେବେ ଭଲ ଲାଗିବନି, ସେଟାକୁ ଟିକିଏ ଅଲଗା ଅନ୍ଦାଜରେ କୁହନ୍ତୁ, ଅଲଗା ଇଏ ବଡ଼ି ଅଚ୍ଛି ବାତ କହି କୁହନ୍ତୁ। ଡକ୍ଟର ବିବେକ ବିନ୍ଦ୍ର ହେଲା ଯିଏ ମୋଟିଭେସନ୍ ସ୍ପିକର୍ ଯିଏ ବିଜନେସ୍ରେ ଅଛନ୍ତି, ସେ କେଉଁ ଟାଇପ୍ର ବୁଝାନ୍ତି ନା, ବିଜନେସ୍ କରିବାର ଗୋଟେ ଶୈଳୀ ଆପଣଙ୍କୁ ବୁଝିବାକୁ ପଡ଼ିବ। ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କ ଭିଡ଼ିଓ ବହୁତ ପ୍ରକାର ଜିନିଷ ବି ଅଛି ଦେଇକି ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଜି ଆପଣ ଯେଉଁ କଥା କହିଲି, ଏ ଯେଉଁ କମ୍ପ୍ୟୁଟର ବିଷୟରେ ଯେଉଁ କଥା କହିଲି, ନଥାଇ କାମ କରିପାରେ ମୋବାଇଲରେ, ନିଶ୍ଚିତ କରିପାରିବେ, କିପରି କରିପାରିବେ, ଧରନ୍ତୁ ଆପଣଙ୍କ ପାଖରେ ମୋବାଇଲଟି ଅଛି, ଆପଣ ଧରନ୍ତୁ ଟଙ୍କା ଉଠାଇ ପାରିବେ,
ଆମ ଠୁ ମେସିନ୍ ନେଇକି ବା ଯେକୌଣସି ପାଖରୁ ମେସିନ୍ ନେଇକି ଏ ଟି ଏମ୍ ନେଇପାରିବେ ସ୍ୱୟଂ ମେସିନ୍ ଟଙ୍କା ଟ୍ରାନ୍ସଫର୍ କରିପାରିବେ କାହାକୁ ଫୋନ୍ପେ ଗୁଗୁଲ୍ ପେ ବାକି ଅନ୍ୟ ଆପ୍ରେ ତାପରେ ପି ଭି ସି କାର୍ଡ଼ ଆଧାର କାର୍ଡ଼ ମଗାଇ ପାରିବେ ପ୍ୟାନ୍ କାର୍ଡ଼ ନୂଆ ସଂଶୋଧନ ନୂଆ ଆଉ ସଂଶୋଧନ କରିପାରିବେ ରେସିଡ଼େଣ୍ଟ କାଷ୍ଟ ଇନକମ୍ ଯେଉଁ ସର୍ଭିସ୍ ପ୍ଲସ୍ ରହୁଛି ତାକୁ ବି କରିପାରିବେ ଯଦି ନ କରିପାରୁଛନ୍ତି ଆମକୁ ପଠାନ୍ତୁ ଆମେ ବି ଆପଣଙ୍କୁ କମିଶନ୍ ଦେଇଦେବୁ ତାପରେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ କାଳିଆ ପି ଏମ୍ ସେମାନେ କାହିଁକି ଟଙ୍କା ଆସୁନି ଅଟକିଥିଲା କାହିଁକି ଆସୁନି ନୂଆ ରିଟେଲର୍ ଠିକ୍ କରିବା ଯଦି ଆମ ପାଇଁ ନୂଆ ରିଟେଲର୍ ଠିକ୍ କରିବେ ମୁଁ ଆପଣଙ୍କୁ 200 ପ୍ରାଇଜ୍ ବି ଦେବି ସେପଟରୁ ବି ପଇସା ଇନକମ୍ କରିପାରିବେ ପ୍ରେରଣା ସ୍କଲାରସିପ୍ ତାକୁ ବି ଆପଣ ପାଇପାରିବେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଯାହା କହନ୍ତି ମ୍ୟୁନିସିପାଲିଟିରୁ ବାହାରେ ତା ଦେହରେ ବି ପଇସା କରିପାରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ ଯାଇକି ମଧ୍ୟ ଅନଲାଇନ୍ ମଧ୍ୟ କରିକି ସେ ପଇସା ଆପଣ ଇନକମ୍ କରିପାରିବେ ବିକଳାଙ୍ଗ ରୁକୋ ଜରା ସବର କର ଆପଣ ଡିସାବିଲିଟି ସାର୍ଟିଫିକେଟ୍ ତାକୁ ବି କରିପାରିବେ ସମସ୍ତେ କୁହନ୍ତୁ ନା ନୂଆ ନୂଆ ଜିନିଷ କହିଲେ ଲୋକ ଜାଣିବେ ପ୍ରକୃତରେ ଆଙ୍କର ନିଡ଼ ଆକ୍ଚୁଆଲି କ'ଣ ଅଛି ଖାଲି ଆପଣ ଗୋଟିଏ ଧରି ବସିଛନ୍ତି ଏକ୍ସଟ୍ରା ପୁରା ପଞ୍ଚୁଆଲିଟି ହୁଅନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଗୋଟେ ବିଜି ରୁହନ୍ତୁ ଯେ ମାନେ କୌଣସି କାମ କରିବା ପାଇଁ ଖାଲି ବସିଗଲେ କ'ଣ ହେବ ଆପଣ କିଛି ଅସୁବିଧା ହେବ ନାହିଁ ତାପରେ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧୁବାବୁ ପେନ୍ସନ୍ ଯୋଜନା ଆଧାର ପାନ୍ ଲିଙ୍କ୍ ବ୍ୟାଙ୍କ ଆକାଉଣ୍ଟ SBI ଅଦର ବ୍ୟାଙ୍କ ଏବେ ବି ଫେଡେରାଲ ବ୍ୟାଙ୍କ ଆପଣ ଆକାଉଣ୍ଟ ଖୋଲି ଆପଣଙ୍କୁ 400 ରେଫରାଲ୍ ଦେଉଛି 200 ଆପଣଙ୍କୁ ଦେଉଛି 200 ରେଫରାଲ୍ ପାଉଛନ୍ତି ସେଠୁ ବି ଇନକମ୍ କରନ୍ତୁ ଆକାଉଣ୍ଟ ପଟା ପାଉତି ନକ୍ସା ଯେଉଁଟା ଭୁଲେକରୁ ବାହାରେ ଜୀବନ ପ୍ରମାଣପତ୍ର ଯେଉଁଟାକି ଆପଣଙ୍କ ପେନ୍ସନ୍ ହୋଲ୍ଡରଙ୍କର ହୁଏ ଇ ଶ୍ରମ ହେଲ୍ଥ କାର୍ଡ଼ ତାକୁ ଯେଉଁମାନେ କରିଛ ତାକୁ ଏଡ଼ିଟ୍ କରିପାରିବ କାରଣ ବହୁତ ଲୋକ ସହିତ ତର୍ତ୍ତରେ ଭୁଲ୍ ଭାଲ୍ ବାଡ଼ିଛ ତାକୁ ଠିକ୍ସେ ଏବେ ବି ରି ଇଏ କରିପାରିବେ ତାକୁ ତାପରେ ବିଜୁ ପକ୍କା ଘର ପିଏମ୍ ଆବାସ ଯେଉଁ ଆପଣ ଇ ଅଭିଯୋଗ ପୋର୍ଟାଲ ଅଛି ସେଥିରେ ବି କମ୍ପ୍ଲେନ୍ ଦେଇପାରିବେ ତାପରେ DL 2-wheeler 4-wheeler ଏସବୁ ବି କରିପାରିବେ ଅଟୋ ତାପରେ ଇନ୍ସୁରାନ୍ସ ଥାର୍ଡ ପାର୍ଟି ଫାଷ୍ଟ ପାର୍ଟି 2-wheeler 3-wheeler 4-wheeler ସବୁ କରିପାରିବେ ଫସଲ ବୀମା ଖରିଫ ରବି ତାକୁ କରିପାରିବେ LIC ଆଣ୍ଡ ଅଦର ରିନୁଆଲ ପ୍ରିମିୟମ ଆଣ୍ଡ ଲୋନ୍ EMI ଇଣ୍ଟରେଷ୍ଟ ରୁକୋ ଜରା ସବର କର ତାକୁ ବି ଦେଇପାରିବେ ଆରାମସେ ବହୁତ ଜିନିଷ ଅଛି ଆପଣ ଯେଉଁଟାକି ଆପଣ ଲୋକ ଦୈନନ୍ଦିନ ଜୀବନରେ ହିଁ ଦରକାର ତାପରେ ଫାର୍ମର ID ତାକୁ ବି ବାହାର କରିପାରିବେ ଲେବର କାର୍ଡ଼ ନ୍ୟୁ ଏବେ ତ ଲେବର କାର୍ଡ଼ ବନ୍ଦ ଅଛି କିନ୍ତୁ କିଛି ଲୋକ କହୁଛନ୍ତି ଆମେ ପଇସା ପତ୍ର ନେଇ କରିଦେଉଛୁ ଦେଖାଯାଉ କ'ଣ ହେଉଛି କିନ୍ତୁ ଲେବର କାର୍ଡ଼ ବି ଆପ୍ରେ ଅନଲାଇନ୍ ହୋଇଯାଇପାରେ ମଜା ଲାଗୁଛି ଭୋଟର କାର୍ଡ଼ ନୂଆ ପୁରୁଣା ତାକୁ ବି କରିପାରିବେ କିନ୍ତୁ ଏହା ଡେରି ହେବ ଟିକେ ଭୋଟର କାର୍ଡ଼ ଆସିବା ଡେରି ହେବ କିନ୍ତୁ କରିପାରିବେ ଫାଷ୍ଟଟ୍ୟାଗ୍ ସବୁ ଗାଡ଼ି ପାଇଁ ଫାଷ୍ଟଟ୍ୟାଗ୍ ଲଗାଇ ପାରିବେ ଆପଣ ପେଟିଏମ୍ର ରାସନ କାର୍ଡ଼ ନୂଆ ଯୋଗ ବର୍ତ୍ତମାନଟା ଧୀରେ ଧୀରେ ବନ୍ଦ ଅଛି ଏବେ ଖୋଲିବାକୁ ଯାଉଛି ରାସନ କାର୍ଡ଼ ଯୋଗ କରିବା ନୂଆ କିନ୍ତୁ ଏ ସମସ୍ତ କରିପାରିବାର ଗୋଟେ ବାଟ ଅଛି ମୋବାଇଲରେ କୌଣସି କମ୍ପ୍ୟୁଟର ଆବଶ୍ୟକତା ନାହିଁ ଟ୍ରାଫିକ୍ ଫାଇନ୍ ଚାଲାଣ ଯଦି ଆପଣ ଟ୍ରାଫିକ୍ରେ କେଉଁ ସିଗ୍ନାଲ ପାର ହେଇଛନ୍ତି ଗାଡ଼ି ସ୍ପିଡ଼ ଚଲାଇଛନ୍ତି ଆପଣଙ୍କୁ ଫାଇନ୍ ଲାଗିଛି ତାକୁ ବି ଆପଣ ଦେଇପାରିବେ ରୋଡ଼ ଟ୍ୟାକ୍ସ ପରମିଟ୍ ଏସବୁ ବି କରିପାରିବେ ଇଏ ବଡ଼ି ଅଛି ବାତ୍ କହିଲେ ଆପଣ ଯଦି କିଛି ଆସିବୁନି କରିପାରିବେ କିଛି ଅସୁବିଧା ଯଦି ନ ଆସୁଛି ତାହେଲେ ମୋତେ ଆପଣ ଡକୁମେଣ୍ଟ ଆପଣ କାମ ଦିଅନ୍ତୁ ମୋତେ ଦିଅନ୍ତୁ ମୁଁ ଆପଣ ପଇସା ଦେବି +2+3 CT BD OTT ଡିପ୍ଲୋମା ନବୋଦୟ ଏମିତି ବହୁତ ଜିନିଷ ଅଛି ଏଜୁକେସନ୍ ଯେଉଁଟା ଅଛି ସେଟା କହିଲେ ବି ସରିବ ନାହିଁ CSRE ପେନ୍ସନ୍ ଯୋଜନା ହେଉଛି ପେନ୍ସନ୍ ସ୍କିମ୍ ହେଉଛି PMSYM ତାପରେ ଆପଣଙ୍କର PM ଯେଉଁ ମାନଧନ ଯେଉଁ ସେଟା ହେଉଛି ତା ସହିତ ଆପଣଙ୍କର ହେଉଛି କ'ଣ NPS ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ସେଟା ବି ଚାଲିଛି GST ରେଜିଷ୍ଟ୍ରେସନ୍ ତାକୁ ବି କରିପାରିବେ ITR ରିଟର୍ନ ତାକୁ ବି କରିପାରିବେ ପାସପୋର୍ଟ ଭିସା ତାକୁ ବି କରିପାରିବେ PF ଯେଉଁ APF ଯେଉଁ କହନ୍ତି ପଇସା ଉଠାନ୍ତି ୱିଡ୍ରଲ୍ କରନ୍ତି କୋଭିଡ଼ ପ୍ରମାଣପତ୍ର ଫଟୋବାଲା ବି ଅଛି ପ୍ଲେନ୍ବାଲା ବି ଅଛି ତାକୁ ବି କରିପାରିବେ ତାପରେ ଆଉ ବାକି ରହିଲା ଆପଣ ଯେଉଁ ଅଫ୍ଲାଇନ୍ କାମ ଏଇ ଜେରକ୍ସ ଲାମିନେସନ୍ ଫଟୋ ପ୍ରିଣ୍ଟର ଯାହା ଏକ୍ଚୁଆଲି ସବୁଗୁଡ଼ା ଯଦି ମିଶାଇବେ ଆପଣ ଦେଖନ୍ତୁ ସବୁଗୁଡ଼ା ରାତି ପାଇଲେ ଲୋକଙ୍କୁ ଦରକାର ସବୁଗୁଡ଼ା ରାତି ପାଇଲେ ଦରକାର ଆପଣ କାହାକୁ କ'ଣ କହୁଛନ୍ତି ଖାଲି ଦରକାର ନାହିଁ ବୋଲି ଦୋକାନ ଫାଙ୍କାରେ ବସୁଛନ୍ତି ଏସବୁ ଜିନିଷ କୁହନ୍ତୁ ନା ଆପଣ କ'ଣ କଲେ ନା ଯିଏ ଆଇଲା ଜେରକ୍ସ ଟକ ଦେଲେ ବିଧାୟକ ଦେଲେ ଯିଏ ଆଇଲା ଲାମିନେସନ୍ ବିଧାୟକ କୁହନ୍ତୁ ଆରେ ଏଇ ଜିନିଷ ହେଉଛି ସେ ଜିନିଷ ଆପଣ କିଛି ଜିନିଷ ଡେମୋ ରଖନ୍ତୁ ଆପଣ ଟେବୁଲ୍ ଅଫର୍ ଯିଏକି ଲୋକ ଦେଖିକି ଏଇଟା ଆପଣ କରୁଛନ୍ତି ହଁ ମୋର କରିଦିଅନ୍ତୁ ଏସବୁ କହିବା ଦ୍ୱାରା ତାଙ୍କର ବି ଦରକାର ଆପଣ ବି ଦରକାର ତ 5,000 ଜିନିଷ ଲାଗୁନି ଯଦି ଲୋକଙ୍କର ଫାଇଦା ହୋଇପାରୁଛି କଷ୍ଟମର ଫାଇଦା ହୋଇପାରୁଛି ନିଶ୍ଚିତ ଆପଣ ଜିନିଷ କିଣି କ'ଣ ଆପଣ ଆଣିବେ ଆପଣ ଖାଲି ଜେରକ୍ସ ଟିକେ କରିବାକୁ ଆଉଛି ଖାଲି ଟିକେ ସମୟ କଥା ହୁଅନ୍ତୁ ଜାଣନ୍ତୁ ଏ ବିଷୟରେ କ'ଣ ଟିକେ ତାପରେ କିଛି ଯଦି ଆଇଡ଼ି ନ ପାଉଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏଇ ଗୋଟେ ବଡ଼ ଭୁଲ କହୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ମନାହାନ୍ତି ଯାହାଫଳରେ ଜାଣିପାରୁନାହାନ୍ତି ତାପରେ ସବୁ ବଡ଼ ତାହେଲେ ଯେକୌଣସି ଜିନିଷ ଯେକୌଣସି ଆପଣ କରିବା ପୂର୍ବରୁ ଆପଣଙ୍କ କଥା କହୁଛି ଆପଣ ଚାହିଁଲେ ସବୁ କରିବା ଆଜି ଗୋଟେ କିଛି ଅସମ୍ଭବ ନୁହେଁ ନଥିଙ୍ଗ ଇଜ୍ ଇମ୍ପସିବୁଲ୍ ସବୁ ଜିନିଷ କରିପାରିବେ ଯେଉଁ ଗୋଟେ କଥା ହେଉଛି କଥା କହନ୍ତି ମାନ ଲୋ ତ ହାର ହୋଗି ଠାନ ଲୋ ତ ଜିତ୍ ହୋଗି ଏସବୁ ଗୋଟେ କାହାବତ ଅଛି କାହାବତ କହିଲେ ସରିବ ନାହିଁ କି ଯେଉଁ ସ୍କିମ୍ କହିଲେ ବି ସରିବ ନାହିଁ ବହୁତ ଜିନିଷ ଅଛି କମ୍ପ୍ୟୁଟର ଜନସେବା କେନ୍ଦ୍ର ହେଉ କି ଡିଜିଟାଲ ସେବା ହେଉ ଆପଣ ନଥାଇ ମଧ୍ୟ କାମ ସବୁ କରିପାରିବେ କେବଳ ନିଜ ସ୍ମାର୍ଟଫୋନ୍ରେ
आ रिचार्ज कले जियो पस लाइट कले 1041 आप जानते हजार टाँग रिचार्ज कले 41 कमिशन पाए फेडराल बैंक आकाउंट कले 200 कले 200 रेफरल कले 200 पाए बहुत प्रकार जिस अनलाइन आसीगला मानने कहले से बहुत समय लगे आप समय बोरींग लगे कि जो मैंने जनसेवा केन्द्र करें बसी भावुँ नुआ दुकान करण करमी कौन ना जानपुर आईडिया पाने तो मत कल करते फ्री फ्री आपको आईडिया देदेवी आपने चाहिए मो घर को आसिक बुझीपारे कम कम आपर आदि यूट्यूब करने भी चाहूँ मोर भाया ताबि करेंगे किपर एकाउंट खोल किपर कौन करवा जब किसी आईडिया ना जब किसी क्या देखिए आसवा दरकार ना जब किसी आप आईडिया अच्छी टैलेंट अच्छी ता आसतु आई कैन हेल्प यू मुझे आप हेल्प निश्चित करी क्या कैमेरा आगे सहित कही पार्थ दरकार जब कैमरा न कहीपर वॉइस कॉल भी अच्छी बहुत प्रकार कमेडी करेंगे कि जहाँ करेंगे भी मुझे तो नुआ ना करुँच कि आप चाहे भी आपको स्वागत कर चाहे सब कथ ओपन करेंगे कौन से चाहे ना कौन से रखापी आप चाहे आपको भी करेंगे तेनाली जिनस गोटे फोन मध्यम सब जिन कर गोटे माइक टे कि तो आप टैलेंट किसी अच्छी निश्चित आसतु निश्चित आम हेल्प करमु यू जिनस कौचि एक्चुअली कह कारणटा कौन कारणटा हूँ ये समस्ते समस्त लाइफ गोटे जिनस पैसा मनी मनी द मोस्ट पावरफुल थिंग आज का डेट रे तो सेटा नाई तो किसी ना ना गर्लफ्रेंड अच्छी ना मानने बॉयफ्रेंड अच्छी ना कौन अच्छी किसी ना जो मैंने भी ये लाइन आसी गर्ल्स आसपारे बॉयज आसपारे लेडीज आसपारे जो मैंने अंगनवाड़ी हूँ अन्य चाकरी कर से भी आसपारे बहुत प्रकार जिन फैसिलिटी अच्छी जो आसिक थे पहुँचला जान पाए एटा भी शिक्षकता जिनस एटा कौन चिटिंग बाजी भी कम नुहे समस्त कर इलीजिबल एटा गोटे एजुकेशन लाइन जिनस जोटा नीतिदिन दरकार जिनस आपको छाड़ी लोक रही पारे ना आप देखते बर्तमान जो जनसेवा केन्द्र चलू ना कि बर्तमान टी धीमा पड़े से चाहते आम कौनटा करमु पीएम दिशा अच्छी आप गैस कनेक्शन नहीं पारे गैस जो डिस्ट्रीब्यूट करते बहुत प्रकार जिन अच्छी बड़ बड़ प्रोजेक्ट नियंतु बड़ बड़ प्रोजेक्ट सीएस आस देखते कौन कौन नहींपरेंगे बहुत जिन सीएस खोलिकी पोर्टाल देखते आज बहुत जिन अलरेडी भी इनक्लूडिंग भी अच्छी जोटा कि आप कस्टमर जब भी न आसती भी सर अन्य मार्फत भी आप डिस्ट्रीब्यूटर हिसाब से भी देपारे बहुत जिन अच्छी मुझे बहुत बहुत जिस छाड़ी जो आप हेल्पफुल हम किसी कम कर सहयोग लगे गोटे गुंडुची मुझे साहब आप हेल्प करेंगे मोदी मुझे धन्य मन करमी से चैनल को सब्सक्राइब कर रखु आयोग को भल लगे लाइक करूँ प्रत्येक मोमेंट में जब किसी डाउट है मत कल करूँ आप फ्री अफ कस्ट आपको सब जिन शिखेदेवि भिडियो को लास्ट को देखे धन्यवाद मोर बहुत भिडियो मोर चेल अच्छी देखिपारे चेकआउट करेंगे किसी जिस शिखिपारे कम लगे पारे और सेयार करूँ अति मात्र जेकि जो मैंने भी कम करा चाहूँ आ सब बड़ कथा जदि आप किसी भी ना तो मत कल करूँ आप सब प्रकार आइडिया देदेवि जी संभव जी आपको हेल्प कर सक्षम अच्छी तो आज विदाय दिखते पुणे।